କିଛି ଦିନ ତଳେ କିଟ୍ ରାସ୍ତାରେ ଯାଉ ଯାଉ ମୋତେ ଜଣେ ମାଉସୀ ଦେଖାହେଲେ। କହିଲେ, ଝିଅ କୁଆଡ଼େ ଯାଉଛୁ? ମୁଁ କହିଲି, ଟିକେ ଝିଅର ସ୍କୁଲ ଆସିଥିଲି, ଆପଣଙ୍କୁ କେଉଁଠି ଦେଖିଛି? ସେ କହିଲେ, ହଁ ଝିଅ, ମୋତେ ସୂର୍ଯ୍ୟବଂଶୀ ଘରେ ଦେଖିଛ। ତମେ ଯେଉଁଦିନ ଯାଇଥିଲ ମୁଁ ବି ସେଇଦିନ ଯାଇଥିଲି, ଆଉ ମୁଁ ଥରେ ନୁହେଁ ବହୁତ ଥର ଗଲିଣି। ମୁଁ କହିଲି, କ'ଣ କାମ ଥିଲା? ସେ ସବୁଠୁ କାମ କଥା କହିଲେ। ତାପରେ କହିଲେ, ସବୁଥର ସେ କହୁଛି ହେଇଯିବ ବୋଲି, କିନ୍ତୁ ଝିଅ, ଏଇ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ କିଛି କାମର ନୁହଁ, ଖାଲି ଯାହା ଦେଖା ହେବାକୁ ହଁ କରିବ। ଏତିକି କଥା ଶୁଣି ମାଉସୀଙ୍କର ମୋର ବି କିଛି ପୁରୁଣା ଅନୁଭୂତି ମନେ ପଡ଼ିଗଲା। ମନ୍ତ୍ରୀ ନୂଆ ନୂଆ ମନ୍ତ୍ରୀ ହେଇଥାନ୍ତି। ମୋର ଓଡ଼ିଶା ବ୍ୟାଡ଼ମିଣ୍ଟନକୁ ନେଇକି କିଛି ପ୍ଲାନ୍ସ ଥିଲା, କିଛି ଭଲ ଜିନିଷ ପାଇଁ ଡିସ୍କସନ୍ କରିବାକୁ ଚାହୁଁଥିଲି। ଆଉ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, which is completely dominated by non-ODIs, the secretary being a Keralite and the president being a Maharashtrian, I was always thinking କି ଆମ ପିଲାମାନଙ୍କର ସେତିକି ଭାବରେ ସୁବିଧା ହେଇପାରୁନି ଯାହା ହେବା କଥା। ଆଉ ଏଇ ଆସୋସିଏସନ୍ ମୋଷ୍ଟଲି ପ୍ରଫିଟ୍ ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍ ଅଛି। ସେଥିପାଇଁ ମୁଁ ଓଡ଼ିଶା ବ୍ୟାଡ଼ମିଣ୍ଟନ ପ୍ଲେୟରମାନଙ୍କ ଡେଭଲପମେଣ୍ଟ ପାଇଁ 5-7ଟି ପଏଣ୍ଟ ଧରି ସାର୍ଙ୍କ ପାଖକୁ ଯାଇଥିଲି। ଆଉ ଭାରି ଖୁସି ହେଲି ଯେ ସାର୍ ଗ୍ରୀଭାନ୍ସରେ ଦେଖା ହେଲେ। କହିଲେ, ମ୍ୟାଡ଼ାମ୍ ଆପଣଙ୍କର କ'ଣ କାମ? ମୁଁ କାଗଜଟେ ଦେଖେଇଲି। ମୁଁ କହିଲି, ସାର୍ ମୋର 5-7ଟା ପଏଣ୍ଟ ଡିସ୍କସନ୍ ଅଛି। ସାର୍ କହିଲେ, ଆଚ୍ଛା, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଏଇଟା ତ ଟିକେ ଟାଇମ୍ ଲାଗିବ, ଆପଣ PAଙ୍କ ନମ୍ବର ନେଇଯାଆନ୍ତୁ, ଆଉ କେବେ ଗୋଟେ ସମୟ ବାହାର କରି ଆପଣ ଅଫିସ୍ ଆସନ୍ତୁ, 5-10 ମିନିଟ୍ର ଟାଇମ୍ ନେଇ ଆମେ ଆଲୋଚନା କରିବା। ବିତିଗଲା ବର୍ଷେ, କିନ୍ତୁ PA ନା ଫୋନ୍ ଉଠେଇଲେ ନା ମେସେଜ୍ ରିପ୍ଲାଇ କଲେ, କିଛି ହେଲାନି। ଯେହେତୁ ମୁଁ ଆଉ ଥରେ ଗଲି, ତାପରେ ସ୍ପୋର୍ଟସ୍ ମିନିଷ୍ଟର କହିଲେ, ମ୍ୟାଡ଼ାମ୍ ଆପଣ ପୁଣି ଗ୍ରୀଭାନ୍ସରେ ଆସିଲେ ଯେ, କ'ଣ ହେଇଛି? ଆଉ PAଙ୍କୁ ଗାଳି ଦେଲେ ଯେ ମ୍ୟାଡ଼ାମ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ମୁଁ କହିଥିଲି, ତୁମେ କ'ଣ ପାଇଁ ମୋତେ ସେଇ ସମୟରେ ଆପଏଣ୍ଟମେଣ୍ଟ ନ ଦେଇକି ଗ୍ରୀଭାନ୍ସରେ ମ୍ୟାଡ଼ାମ୍କୁ ଡାକିଲ? ମୋତେ ଲାଗିଲା ସତରେ ସେ କହୁଛନ୍ତି ମୋତେ ଗୋଟେ କେବେ ଆପଏଣ୍ଟମେଣ୍ଟ ମିଳିବ, କିନ୍ତୁ ଆପଏଣ୍ଟମେଣ୍ଟ ମିଳିଲା ନାହିଁ। ଅଳ୍ପ ଦିନ ତଳେ ଷ୍ଟେଟ୍ ଚାମ୍ପିଅନସିପ୍ରେ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତା'ର ନିଜର ପର୍ସନାଲ୍ ଗ୍ରଜ ରଖି ହେଉ, ନିଜର ଇଗୋର ଇସ୍ୟୁଜ୍ରେ ହେଉ, ତା'ର କମିଟି ରୁଲ୍ସରେ ଏମିତି ଗୋଟେ ସିଚୁଏସନ୍ ରଖିଥିଲା ଯେଉଁଠି ମୋ ଝିଅର 1 ନମ୍ବର ଖେଳାଳି ହେଇକି ମଧ୍ୟ ଟୁର୍ଣ୍ଣାମେଣ୍ଟରେ ରେଜିଷ୍ଟ୍ରେସନ୍ ଦେଇନଥିଲା। ତାଙ୍କର କିଛି ସର୍ତ୍ତ ଥିଲା which was completely unjustified, illegal, against the law of the land. ସେଥିପାଇଁ କେବଳ ମୋତେ ମନ୍ତ୍ରୀଙ୍କ ପାଖକୁ ଗଲେ ହେଇପାରିଥିଲା, କାହିଁକିନା ସରକାରୀ ଅଫିସରେ କାଗଜ ଗୋଟେ ପରେ ଗୋଟେ ଅଫିସରମାନଙ୍କ ପାଖକୁ ଯାଇଥିଲା। ମନ୍ତ୍ରୀଙ୍କ ସାଙ୍ଗେ ଯେତେବେଳେ ଦେଖା ହେଲା, ମନ୍ତ୍ରୀ କହିଲେ, ମ୍ୟାଡ଼ାମ୍, କାହିଁ ସେ ଆସୋସିଏସନ୍ ସାଙ୍ଗରେ ଆପଣ ଲାଗିଛନ୍ତି? କ'ଣ ପାରିବେ? ଆଉ ମୁଁ କହିଲି, ବଟ୍ ପିଲାମାନେ ତ ହଇରାଣ ହେଉଛନ୍ତି। କହିଲେ, କ'ଣ କରିବା, ଆଉ ପ୍ରାଇଭେଟ୍ ଆସୋସିଏସନ୍, ଆମେ ତାଙ୍କୁ ବହୁତ କିଛି କରିପାରୁନୁ, ଅପେକ୍ଷା କରିଛୁ 3 ମାସ ପରେ ଯେତେବେଳେ ସ୍ପୋର୍ଟସ୍ ରୁଲ୍ ଆସିବ ଆମର, ସେତେବେଳେ କିଛି ଗୋଟେ ହେଇପାରିବ। ଆପଣ ଅବିକା ଗୋଟେ କାମ କରନ୍ତୁ, ପିଲାର ୱେଲବିଂ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ପ୍ଲେୟରର ୱେଲବିଂ ବହୁତ ଜରୁରୀ। ଆଉ ଆପଣମାନଙ୍କ ଭିତରେ ଯେଉଁ ଝଗଡ଼ାଝାଣ୍ଟି କରିକି ଭାବିଲେ ପ୍ଲେୟରର ୱେଲବିଂ କେମିତିଆ ଅଛି, କେତେ ହଇରାଣ ହେବ ସେ, ଆପଣମାନେ ଖାଲି ଯାହା ଏମିତି କରୁଛନ୍ତି। ସେଇ ସମାନ ମନ୍ତ୍ରୀ ଏଇ ଝିଅଟି ଯେଉଁ କହିଲା ଯେ ଲାଟିନ୍ ଭାତରେ ବସିକି ଗଲୁ ଆମେ ଲାଟିନ୍ ପାଖରେ, ଆଉ ସବୁ ଷ୍ଟେଟ୍ର ପିଲାମାନେ ବହୁତ ସୁବିଧାରେ ଆସିଥିଲେ। ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି କ୍ରୀଡ଼ାମନ୍ତ୍ରୀ ତାଙ୍କ ସାଙ୍ଗରେ ଦେଖା ହେଇଛନ୍ତି କି? କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି କି? ଝିଅଟି ଆଜ୍ଞା କିଛି ମିଛ କହିନି, କାହିଁକି ନା ICSEର ପିଲାମାନେ ଯେତେବେଳେ ସ୍କୁଲ ଗେମ୍ ଖେଳିବାକୁ ଯାଆନ୍ତି ତାଙ୍କୁ ଫ୍ଲାଇଟ୍ର ଟିକେଟ୍ ମିଳେ, CBSE ପିଲାମାନଙ୍କୁ ବି ମିଳେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଲାମାନଙ୍କୁ ବି, ସେଣ୍ଟ୍ରାଲ ସ୍କୁଲର ପିଲାମାନଙ୍କୁ ରିଜର୍ଭ ଟ୍ରେନ୍ ଟିକେଟ୍ ମିଳେ 3 tier AC, और ଯଦି ଟିକେଟ୍ ନ ମିଳିଲା ତାହେଲେ ସେମାନେ ଫ୍ଲାଇଟ୍ରେ ଯାଆନ୍ତି। ମୁଁ ନିଜେ ସେଣ୍ଟ୍ରାଲ ସ୍କୁଲର
ଥରେ କଥାବାର୍ତ୍ତା ହେଇଛି ଆଉ ତାଙ୍କ ପିଲାମାନଙ୍କର ଫ୍ଲାଇଟ୍ରେ ଯିବା ଆସିବା ହେଇଯାଇଛି। ଆମ ସରକାରଙ୍କର କିଛି ରୁଲ୍ ରେଗୁଲେସନ୍ ବଦଳିଲା କି ନା ନାଇଁ, ଆମେ ଖାଲି ତାକୁ କହିକି ଏନକ୍ୱାରି କରୁଛୁ? ଏଇ ଛୁଆର ୱେଲବିଂ କିଛି କାହାର ମୁଣ୍ଡରେ ପଶିଲାନି ଆଜ୍ଞା? ସତରେ କ'ଣ ଆମ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯାହାଙ୍କ ନାଁ, ସତରେ କ'ଣ ସେ କିଛି କାମର ନୁହନ୍ତି? କାମର ତ ପ୍ୟାରେଣ୍ଟସ୍ ପ୍ଲେୟର୍ସମାନଙ୍କ ପାଇଁ କେତେ ଦୂର ରୁହନ୍ତି ନ ରୁହନ୍ତି ମୁଁ ତ କହିପାରୁନି, କିନ୍ତୁ ହାୟର ଏଜୁକେସନ୍ ହିସାବରେ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କ ସାଙ୍ଗରେ ତ ତାଙ୍କର ଚିହ୍ନା ପରିଚୟ ଥିବ। କ'ଣ କରିଛନ୍ତି ସେ ଏ ପର୍ଯ୍ୟନ୍ତ? ନା ଖାଲି ନବୀନ ସରକାରଙ୍କ ଦ୍ୱାରା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ବଡ଼ ବଡ଼ ଇଭେଣ୍ଟ କରି, ବଡ଼ ବଡ଼ ମେଲୋଡ଼ି ଯାତ୍ରା ସବୁ କରି କିଛି ପୁଳେ ପୁଳେ ନନ୍ ଓଡ଼ିଆ IAS ଅଫିସରମାନଙ୍କୁ ଧରି, ପୁଳେ ପୁଳେ ନନ୍ ଓଡ଼ିଆ ଆସୋସିଏସନ୍ ମେମ୍ବର୍ସମାନଙ୍କୁ ଧରି କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କର ଓଡ଼ିଶାର ଭବିଷ୍ୟତ ଆଣିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କର ଭାଗ୍ୟ ଓ ଭବିଷ୍ୟତ ଏଇ କିଛି ନନ୍ ଓଡ଼ିଆ IAS ଅଫିସର ଆଉ ନନ୍ ଓଡ଼ିଆ ଆସୋସିଏସନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ତିଆରି କରିପାରିବେ? ସତରେ କ'ଣ ଏଇ ସୁରଜ ସୂର୍ଯ୍ୟବଂଶୀ ସ୍ପୋର୍ଟସ୍ ମିନିଷ୍ଟର କିଛି କାମକୁ ନୁହନ୍ତି, ନା ସତରେ କିଛି କାମକୁ ଅଛନ୍ତି? ମୁଁ ଜାଣିନି। ଆପଣମାନେ ନିଜେ ଯଦି କିଛି ନିଜର ଅନୁଭୂତି ଅଛି ସେୟାର କରନ୍ତୁ। କ୍ଷମା କରିବେ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ, ଆପଣଙ୍କୁ ବହୁତ ଥର ଦେଖା ହେଲା ପରେ ଏବେ ମୋର ଆପଣଙ୍କୁ ଅନୁରୋଧ କି ସତରେ ଆପଣ କାମରେ ଆସିବେ କି ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ପ୍ଲେୟରମାନଙ୍କ ପାଇଁ? ତାଙ୍କର ସମ୍ମାନ, ତାଙ୍କର ଭାଗ୍ୟ, ତାଙ୍କର ଭବିଷ୍ୟତକୁ ଆପଣ ସତରେ ଠିକ୍ ହାତରେ ଦେବେ କି? ମୋର ଆପଣଙ୍କୁ ପ୍ରଶ୍ନ ଅଛି। ଧନ୍ୟବାଦ।